ବିଦ୍ୟାଳୟ ଖୋଲିବାକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ। ଗଣିଆ ବ୍ଲକ ବେଲପଡ଼ା ପାଟଣା ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ଭୋଳନାଥ ମଲ୍ଲିକ ନିଖୋଜ ହେବା ଘଟଣା ଓ ଘର ନିକଟସ୍ଥ ଏକ ପରିତ୍ୟକ୍ତ କୂଅରୁ ତାଙ୍କ ଶବ ଉଦ୍ଧାର ଘଟଣାକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପରିବାର ଲୋକ ପିଲାଟିକୁ ହତ୍ୟା ଓ ବଳି ଦେଇଥିବା ଅଭିଯୋଗ କରିଥିଲେ, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଥିଲା। ଏକ ମାସରୁ ଅଧିକ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅନ୍ୟପଟେ ବିଦ୍ୟାଳୟକୁ ପିଲାମାନେ ପରୀକ୍ଷା ପାଇଁ ଆସିଥିବା ବେଳେ ମୃତକ ପରିବାରର ଲୋକମାନେ ବିଦ୍ୟାଳୟରେ ପହଞ୍ଚି ପରୀକ୍ଷା ବନ୍ଦ କରିବା ପାଇଁ କହିବା ସହିତ ପାଟିତୁଣ୍ଡ କରିଥିଲେ, ଚେୟାର ଭଙ୍ଗାରୁଜା ମଧ୍ୟ କରିଥିଲେ। ପିଲାମାନେ ପରୀକ୍ଷା ନ ଦେଇ ଘରକୁ ନିରାଶ ହୋଇ ଫେରିଥିଲେ, ଯାହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ବେଲପଡ଼ା ପାଟଣା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗ୍ରାମରୁ ଏକ ରାଲି କରି ଗଣିଆ ଥାନାରେ ଏତଲା ଦେଇଥିଲେ। ପରେ ଗଣିଆ ଦଶପଲ୍ଲା ଓ ଗଣିଆ କଣ୍ଟୋଲ ମୁଖ୍ୟ ରାସ୍ତାର ଗୋଲେଇ ଛକରେ ରାସ୍ତାରୋକ କରି ବସିଥିଲେ। ତେବେ ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀ ପହଞ୍ଚି ଶନିବାର ଦିନ ବିଦ୍ୟାଳୟରେ ପରୀକ୍ଷା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକରୁ ହଟିଥିଲେ। ମାସେ ପାଖାପାଖି ହବ ଆମର ବେଲପଡ଼ା ଗ୍ରାମର ଜଣେ ମଳିକ ସାହିର ଛୋଟ ଛୁଆ ଗୋଟାଙ୍କର ଦେହାନ୍ତ ହେଇଯାଇଥିଲା। ଆମେ ତ ସେଇ ପରିବାର ପ୍ରତି ସମ୍ବେଦନଶୀଳ ଅଛୁ। ସେଇଥିପାଇଁ ଆମର ବେଲପଡ଼ା ଗ୍ରାମର ସମସ୍ତ ଲୋକ ଅସଭ୍ୟ ନୁହନ୍ତି, ସଭ୍ୟ ମଣିଷ। ସେଇଥିପାଇଁ ଆମେ ମାସେ ହେଲା ତାଙ୍କ ସାଙ୍ଗରେ ବି ସାଥ ଦେଇକି କିଛି କହୁନଥିଲୁ। କିନ୍ତୁ ପିଲାଙ୍କର ଆଜି ପରୀକ୍ଷା ଯୋଉ ଆଗକୁ ଅଛି, କୌଣସି ପ୍ରଶାସନ ନ ଶୁଣିବାରୁ ବେଲପଡ଼ା ଗ୍ରାମର କିଛି ଗାର୍ଡିଆନଙ୍କ ସହିତ ପିଲାମାନେ ଯାଇଥିଲେ ସ୍କୁଲକୁ। ସେଇ ମଳିକ ସାହିର କିଛି ସ୍ତ୍ରୀ ଲୋକ ଯାଇ ସ୍କୁଲରେ ଭଙ୍ଗାରୁଜା କରି, ଟେକା ପଥର ଢେଲା ମାରି ପିଲାମାନଙ୍କୁ ଏବଂ ଅଭିଭାବକଙ୍କୁ ପୁଣି ମାରିଥିଲେ। ଆମ ଗ୍ରାମର ଜଣେ ପ୍ରଭାସ କୁମାର ପଣ୍ଡା ତା ନାମକ ଜଣେ ବ୍ୟକ୍ତି ଅଭିଭାବକ, ସିଏ ସେଇ କିଛି ପ୍ରତିବାଦ କରିବାରୁ ବ୍ରାହ୍ମଣ ଲୋକ ଜଣେ ତାଙ୍କୁ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯୋଉଟାକି ସେ ସହି ନ ପାରିକି ଘରକୁ ତୁରନ୍ତ ପଳେଇ ଆସିଥିଲେ। ତାପରେ ମଳିକ ସାହିର କିଛି ସ୍ତ୍ରୀ ଲୋକ ଯାଇ ତାଙ୍କ ଘରେ ଟେକା ପଥର ଢେଲା ମାରି, ତାଙ୍କ ସ୍ତ୍ରୀକୁ ମାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ତାଙ୍କୁ ବ୍ରାହ୍ମଣ ପିଲା ସିଏ ଗୋଟେ, ତାଙ୍କ ଘୋଷାରି ଘୋଷାରି ସେ ମଳିକ ସାହିର ସ୍ତ୍ରୀ ଲୋକମାନେ ଗାଁ ଦାଣ୍ଡରେ ଚଲେଇ ଚଲେଇ ନେଇଥିଲେ। ଆଉ ତାଠୁ ଅପମାନଜନକ ଆଉ କିଛି ନଥିଲା। ସେଇଥିପାଇଁ ଆମେ ଆଗକୁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଗାଁର ସମସ୍ତ ଲୋକ ବି ସେଇ ଗୋଟେ ଆମର ଦାବି ରହିଛି, ତାକୁ ନ୍ୟାୟ ମିଳିବ। ଯୋଉ ସ୍ତ୍ରୀ ଲୋକମାନେ ତାକୁ ଗାଁ ଦାଣ୍ଡରେ ଚଲେଇ ଚଲେଇ ନେଇଥିଲେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗାଁର ଯୋଉ ସ୍କୁଲ ବନ୍ଦ ହେଇଛି ମାସେ ହେଲା, ଆମେ ଯୋଉ ସମ୍ବେଦନଶୀଳ ଥିଲୁ, ସେମାନେ ଆଜି ଆମର ମାନେ ଯୋଉ ଇଏ ସୀମାର ପାର କରି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ତୁରନ୍ତ କାଲି ସ୍କୁଲ ଖୋଲାଯାଉ। ସେଇଟା ଆମର ଅଛି ଦାବି। ସକାଳେ ମଳିକ ସାହିର ସ୍ତ୍ରୀ ଲୋକମାନେ ଆସିକି ସେ ଭାଇନାଙ୍କୁ ଦାଣ୍ଡ ପଟୁ ଭିଡି ଭିଡି ନେଉଥିଲେ ଯେ ଆମେ ଦେଖିଲୁ, ଆମ ଶାଶୁ ଯାଇକି ତାଙ୍କୁ ଧରିଲେ। କହିଲେ ପୁଅ କଣ ପାଇଁ? ସେ ଶାଶୁଙ୍କୁ ଦେଖିକି ରହିଗଲେ। ତାଙ୍କୁ ଦେଖି ରହିଗଲା ପରେ ଆମ ଶାଶୁଙ୍କୁ ତାଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ଆଉ କହିଲେ, ତୁ କେସ୍ ପାଟି ଫିଟେଇବାକୁ ତତେ କେସ୍ କହୁଛୁ ବୋଲି। ସେଠୁ ଶାଶୁ ଆମର ଅଟକି ଗଲେ, ଗାଳି ଗୁଲଜ ବି କଲେ, ବହୁତ ଖରାପ ଭାଷାରେ, ଅଭଦ୍ର ଭାଷାରେ ସେ। କାରଣ କଣ? ଗାଳି କଣ ପାଇଁ କରୁଛ? କାରଣ ସ୍କୁଲକୁ କଣ ଏମିତି ସ୍କୁଲ ଖୋଲିଲା, ଯୋଉ ପିଲାମାନେ ଯାଉଥିଲେ ସବୁ ପାଠ ପଢିବା ଲାଗି, ସେଇଥିଲାଗି ପାଟିତୁଣ୍ଡ ହୋଇଛନ୍ତି। ତାପରେ ଏଇନୁ ମୁଁ ଏଇଠି ପୋଲିସ କହୁଛନ୍ତି ନା ଆଉ ଯୋଉ ଆପଣଙ୍କ ହାତରେ କଣ ବାଡି ନଥିଲା? ଆପଣ ସେମାନେ ଯଦି ବାଡି ନେଇକି ଜଣକୁ ତଡିକି ଆଣିପାରିଲେ, ତାହେଲେ ଆପଣଙ୍କ ହାତରେ ବାଡି ନଥିଲା? ଯଦି ଆମ ହାତରେ ବାଡି ଥାନ୍ତା, ତାହେଲେ ସରକାର କଣ ପାଇଁ ପୋଲିସ ମାନଙ୍କୁ ବାଡି ଦେଇଛନ୍ତି ଆଉ ବର୍ଦ୍ଦି ଦେଇଛନ୍ତି? ମତେ ସେଇଟା ହିଁ ହଉଛି କଥା। ଆମେ କଣ ପାଟିତୁଣ୍ଡ କରିକି ଗାଳି ଗୁଲଜ କରିସାରିଥିଲା ପରେ ଯାଇକି ଯୋଉ ପୋଲିସ ପହଞ୍ଚିଥାନ୍ତେ? ଆମକୁ ନ୍ୟାୟ ମିଳୁ, ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢନ୍ତୁ, ସେ ପିଲାକୁ ବି ନ୍ୟାୟ ମିଳୁ। ଆମେ ତାଙ୍କ ପିଲା ଯିଏ, ଆମ ପିଲା ବି ସିଏ। ଆମେ ଚାହୁଁନୁ ତାଙ୍କ ପିଲା ଯିଏ, ଆମ ପିଲା ସିଏ। ସେ ବି ପିଲାଟି ମାର ଗୋଟେ ପିଲା, ଆମର ବି ଆମ ପିଲା ଅଛନ୍ତି। ସେ କେମିତି ତାକୁ ବି, ତା ପିଲାକୁ ବି ନ୍ୟାୟ ମିଳୁ, ଆମେ ବି ସେଇଆ ଚାହୁଁଛୁ। ଦିଲୀପ କୁମାର ସାହୁ, ବେଲପଡ଼ା ପାଟଣା। ଆଜ୍ଞା ଦେଖନ୍ତୁ, ଗୋଟେ ଏବେ ଗତ କିଛି ଦିନ ପରେ ଜାଣିଥିବେ ଗୋଟେ ପିଲା ମରିଯାଇଛନ୍ତି। ସେ ସ୍କୁଲ ହେଲା, ଯାହା ହେଲା, କିଛି ଅସୁବିଧା ନାହିଁ। ସ୍କୁଲ ବର୍ତ୍ତମାନ ବନ୍ଦ ହେଇଛି, ଯେହେତୁ ଛୋଟ ପିଲା ଆଜି ପରୀକ୍ଷା ତାଙ୍କର। ସକାଳୁ ପିଲା ପରୀକ୍ଷା ଦେବାକୁ ଏପଟେ ହାଇସ୍କୁଲରେ ଅଫିସ ମାନେ ପଡ଼ିଥିଲେ ପରୀକ୍ଷା ଦେବା ପାଇଁ। ସେଠି ପରୀକ୍ଷା ଯେତେବେଳେ ଦେବାକୁ ପିଲା ଯାଇଛନ୍ତି, ସେଠି ତାଙ୍କର ଯେଉଁ ଲେଡ଼ିଜ୍ ସବୁ ଆସିକି ପୁରା ହଙ୍ଗାମା କରିଛନ୍ତି। ସ୍କୁଲ ଫୁଲ ଟେବୁଲ ଫୁଲ ବାଡ଼େଇକି ହଙ୍ଗାମା କରିଛନ୍ତି। ଆମର ଜଣେ ବ୍ରାହ୍ମଣ ହେବେ, ତାଙ୍କ ଝିଅ ସେଠି ପରୀକ୍ଷା ଦେବାକୁ ଯାଇଥିଲେ। ସିଏ ସେଠି ଯାଇକି ଯେତେବେଳେ କହିଲେ କାହିଁ ପରୀକ୍ଷା ଦେଇପାରିବେନି, ଆମ ଭବିଷ୍ୟତ, ସିଏ ତାଙ୍କୁ ମାନେ ଏମିତି ଆଜ୍ଞା ଭାଷାରେ କହିଛନ୍ତି, ହେରା କାନରେ ଶୁଣି ହବନି। ତାପରେ ସିଏ ଏଠୁ ବ୍ରାହ୍ମଣ ପିଲା ସେ ପଳେଇ ଆସିଲେ। ସେମାନେ ତାପରେ କ'ଣ ତାଙ୍କ ରାଗ ହେଲା, ସିଏ ବି ପଛେ ପଛେ ଆସିକି ତାଙ୍କ ଘର ଭିତରେ ପଶିକି ଭିଡ଼ା ଭିଡ଼ି ଓଟରେ କରିକି ତାଙ୍କ ଫ୍ୟାମିଲିକି ପୁରା ମାନେ ଆଜ୍ଞା କହିଲେ ଦୁଃଖ ଲାଗୁଛି ଆଜ୍ଞା, ଯେତିକି କଷ୍ଟ ଲାଗୁଛି ସେତିକି ମାନେ କ'ଣ ଏଇନା ହେଇଯାଉଛି। କିନ୍ତୁ ଆମର ଆଜ୍ଞା ନ୍ୟାୟ ଦରକାର ଆଜ୍ଞା। ଆମର ସ୍କୁଲ ଖୋଲାଯାଉ। ବ୍ରାହ୍ମଣକୁ ଯେହେତୁ ଶୋଧିଛନ୍ତି, ଯେଉଁମାନେ ଶୋଧିଛନ୍ତି ସେମାନଙ୍କୁ ମାନେ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଭିଡ଼ା ଭିଡ଼ି କରିଛନ୍ତି ଆଜ୍ଞା, ଏଇଟା ତାଙ୍କ ଘରେ ବି ବାଡ଼େଇଛନ୍ତି। ଆମର ଆଜ୍ଞା ଗୋଟେ ଜିନିଷ, ସ୍କୁଲ ଖୋଲାଯାଉ ଆଉ ଆମର ତାଙ୍କୁ ନ୍ୟାୟ ମିଳୁ। ମାନେ ଯେଉଁ ପ୍ରକାର ଭାଷା ଆଜ୍ଞା ଶୁଣିପାରିବେ କିଛି ନାହିଁ ଆଜ୍ଞା। ପୋଲିସ ପ୍ରଶାସନ ଯାଇଥିଲା ଆଜ୍ଞା, ସିଏ ଆଜ୍ଞା ମା ଭଉଣୀ ଧରି ଶୋଧୁଛନ୍ତି। ସିଏ ଆମକୁ କହୁଛନ୍ତି, ଆଜ୍ଞା ଆପଣ ପଳାନ୍ତୁ, ଆମେ ବୁଝିବୁ। ଆଜ୍ଞା ପଇସା ନେଇଛନ୍ତି ବୋଧେ, ଆମେ ଯାହା ଅନୁମାନ କରୁଛୁ। ପୋଲିସ ପ୍ରଶାସନ ବି ଚୁପ୍, କିଛି କରିବାର ନାହିଁ। ମୋ ନାଁ ପ୍ରଭାସ ଚନ୍ଦ୍ର ପଣ୍ଡା। କାରଣ ଏଇଆ କି ଯେ ଆମେ ଆଜ୍ଞା ଆମର ପିଲାମାନେ ଯେଉଁ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ୁଛନ୍ତି, ସେଇଟା ବହୁ ମାସ, ଏକ ମାସ ହେଲା ବନ୍ଦ ଅଛି। ଆଜି ଯେତେବେଳେ ଆମେ ସେଇଟା ଯାଇକି ପରୀକ୍ଷା ଦେବାର ଥିଲା ପିଲାମାନଙ୍କର, ସ୍କୁଲରୁ ନୋଟିସ୍ ଆସିଲା ଯେ ପିଲା ଅଭିଭାବକ ଉଭୟ ଆସିକି ପରୀକ୍ଷା ଦେଇକି ଯିବେ। ପିଲାମାନେ ପରୀକ୍ଷା ଦେଇକି ଅଭିଭାବକ ରହିବେ, ପିଲା ପରୀକ୍ଷା ଦେଇକି ଯିବେ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଆଜି ସକାଳୁ, ସେ ଯେଉଁମାନେ ବନ୍ଦ କରିଥିଲେ ସେମାନେ ଆସିକି ସେଇଠି ପହଞ୍ଚିକି ଶୋଧାବନା କରିକି ଆଉ ଯେତେବେଳେ ଆମକୁ ବାଡ଼ିଆ ପାଇ ଉଠେଇଲେ, ଆମେ ଏଠି ତାଙ୍କୁ କହିଲୁ, ନାଇଁ, ଶୋଧାବନା କାହିଁ କରୁଛୁ? ସେଇଥିପାଇଁ ସେ ଆକ୍ରୋଶ ରଖିକି ଆମ ଘରେ ଯାଇକି ଘରେ ଟେକା ପତ୍ର ମାରି ମୋତେ ଘରୁ ଘୋଷାରି ଆଣିକି ଦାଣ୍ଡରେ ନେଇକି ସେ ଜାଗା ଉପରେ ପହଞ୍ଚିଲେ। ଏଇଟା ସବୁ ପ୍ରତିବାଦରେ ସ୍କୁଲ କେମିତି ଖୋଲିବ ଆଉ ଏଇ ସବୁ ଇଏର ସମାଧାନ ହେବ, ଏଥିପାଇଁ ଆଜି ଗୋଟେ ପ୍ରତି ଇଏ ରୋକ ହେଇଛି ଆଉ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।